हाय फ्रेंड्स, वेलकम टू माय चैनल ज्ञान प्रताप। मु प्रताप कुमार विश्वाल आपन समस्त स्वागत करुच मोर आउ एक नुआ दमदार वीडियो को। पे आज वीडियो में कौन आलोचना करें पे भक्ति मोमेंट। पे मन रखता भक्ति मोमेंट रे पाखापाखी 110 क्वेश्चन पे बनई बहुत इंपोर्टेंट इंपोर्टेंट क्वेश्चन जो गुड़ा कि विभिन्न एग्जाम आसी तुम आसवर संभावना अच्छी मुझे ही क्वेश्चन पे बनई पे कौन तुम पीजी स्पेशल कोचिंग पार्ट नंबर 61 निश्चित भाव भिडियो तो मोर कौन प्रोब्लेम होती कि आप्लिकेसन में कहींपरि अधर कटि जाऊँ तो निश्चित भाव ये जो 110 क्वेश्चन पाखापाखी 4 पार्ट्रे आसो सब जाक आज ही अपलोड करदे प्राय समस्त भल भाव देखनी एवं या पर मतलब तुम सुफी मोमेंट आज ही मुझे दुईट पार्ट पाखापाखी मुझे अपलोड करी तुम्हें ताको देखनी हो आसंता काल तुम एग्जाम अच्छी समस्त मो तरफ विश यू ऑल द बेस्ट। आशा कर समस्त बहुत भल कर समस्त एग्जाम बहुत भल भल जाए समस्त बहुत भल मार्क रखे ओके पे तो जो मैंने मो चैनल को नुआ जोड़ी होती मो चैनल को निश्चित सब्सक्राइब करूँ लाइक करूँ कमेंट करूँ पाखर जो बेल आइकन आज बजाय दिखुत डेरी करानी चलास्ट कर वीडियो पे देख आज फर्स्ट क्वेश्चन पे कौन अच्छी इन ह्विच सेंचुरी भक्ति मोमेंट विज्ञान पे भक्ति मोमेंट पे के स्टार्ट होता कौ सेंचुरी रे पे मन रखता पे सब पे माइंड में भरती भक्ति सेंचुरी तुम सब सेवेन्थ सेंचुरी भक्ति सेवेन्थ ओके सिक्स हम सेवेन्थ हम ओके भक्ति पे कौ सेंचुरी स्टार्ट होता भक्ति मोमेंट पे सर्वप्रथम पे भक्ति मोमेंट सेवेन्थ सेंचुरी ओके सेवेन्थ सेंचुरी स्टार्ट होता सेवेन्थ सेंचुरी एडी पे ओके बीसी नुह देख मैंने नेक्स्ट क्वेश्चन कौन अच्छी क्वेश्चन नंबर टू पे द कनसेप्ट अफ सगुण ब्राह्मण व्वाज द आउटकम अफ ह्विच कनसेप्ट अफ भक्ति मोमेंट पे मन रखता दुई प्रकार तुम ब्राह्मण पे आम भक्ति मोमेंट मुख्यतः आम दुई भाग भाग कर गोटे हूँ तुम निर्गुण ब्राह्मण और आउ गए हूँ सगुण ब्राह्मण ओके पे सगुण ब्राह्मण पे कौ ब्राह्मण आने निर्गुण भावण ओके परवर्त क्लास परवर्त जो अच्छी क्वेश्चन गुड़ी आलोचना करवा सगुण ब्राह्मण कौन निर्गुण ब्राह्मण कौन पे ओके एतिक मन तो निर्गुण ब्राह्मणटा कौटू सगुण ब्राह्मणटा कौटू आर्गुण भावणु ओके देखो पे नेक्स्ट क्वेश्चन कौन अच्छी ह्विच अफ द फॉलोइंग स्टेटमेंट इज करेक्ट डेफिनेशन अफ निर्गुण पे देख निर्गुण कौन से मुझे कहली नहीं बिकज ये आंसरटा यही क्वेश्चन में अच्छी बुझेदे पे देख निर्गुण कौन ना पे मन रखता जोटी इट इज द कनसेप्ट अफ फॉर्मलेस गॉड जोटी भगवान को किसी आकार दि जाए ना फॉर्मलेस गॉड आम कौन कहते निर्गुण सगुण पे मैंने कौन जो फर्म थाए बुझे गोटे क्वेश्चन पे दुटा आंसर मिलगला इट इज द कनसेप्ट अफ अ फर्मलेस गॉड या कहते निर्गुण ब्राह्मण जो भगवान किसी आकार दि जाए कि सगुण ब्राह्मण पे कौन थाए ना भगवान विभिन्न आकार दि जाए थाए फर्म थाए ओके देख पे नेक्स्ट क्वेश्चन कौन अच्छी पे डिटेल्स को आम आलोचना करुच्चे पे मन रखता तुम भक्ति मोमेंट रे कबीर नानक चैतन्य ओके ये तीन जन एवं कबीर नानक चैतन्य पे भल भाव पढ़ आपको छाड़ी पे रामानंद रामानुज वल्लभाचार्य माधवाचार्य शंकर पे सब पे जो रही तुम मीरा बाई पे युवा पे अधिक इंपोर्टेंट ओके पे जो गुड़ा कहली पे आपको भलसे देखिए आपको छाड़ी बिकज पे मन रखता भक्ति मोमेंट तो बहुत क्वेश्चन हो पाखापाखी 200 प्लस क्वेश्चन केवल भक्ति मोमेंट रे हम क्योंकि मुझे इंपोर्टेंट क्वेश्चन गुड़ा बनई देख पे नेक्स्ट क्वेश्चन कौन अच्छी व्हेयर वाज सेंट कबीर बॉर्न पे कबीर कौटी जन्म होते पे ना कबीर पे तुम कौट जन्म होते तुम समस्त पे जाणीज पे दिल्ली में ओके देख पे नेक्स्ट क्वेश्चन कौन अच्छी पे देख सेंट कबीर वाज बॉर्न इन पे सेंट कबीर के जन्म होते ना 1440 मसीह तो यह विश्वास कराए पे कौन सेंट कबीर गोटे ब्राह्मण पर जन्म होते कि पे मुसलिम कूल में बढ़ी थे ओके देख पे नेक्स्ट क्वेश्चन कौन अच्छी सेंट कबीर डायट पे कबीर के मृत्युवरण करते 1518 मसीह पे जो भाई पे बर्तन कहली कबीर कौट जन्म होते कौटी मृत्युवरण करते ओके तो ये जो पे के जन्म होते पे सब जाक पे तुम नानक भी एम पढ़ीदेव चैतन्य भी एम पढ़ीदेव मीरा बाई पढ़ीदेव रामानंद भी ठीक पढ़ीदेव और रामानुज पे एम पढ़ीदेव ओके तो पे बिकज एगुटा पढ़वार चान्स अधिक बिकज एगुटा अधिक अधिक इंपोर्टेंस प्रायत था देख पे नेक्स्ट क्वेश्चन कौन अच्छी हु प्रेच द विशिष्ट अद्वित पे देख विशिष्ट अद्वितर पे प्रचारक किए थे पे रामानुज पे भलसे मन रखता
ବିଶିଷ୍ଟ ଅଦ୍ଭୁତର ପିଲାମାନେ ପ୍ରଚାରକ କିଏ ଥିଲେ ନା ରାମାନୁଜ ପିଲାମାନେ ବିଭିନ୍ନ ପ୍ରକାର ସେକ୍ଟ ଥିଲା ପିଲାମାନେ ଭକ୍ତି ମୋମେଣ୍ଟର ମଧ୍ୟ ପିଲାମାନେ ଯେଉଁ ବିଶିଷ୍ଟ ଅଦ୍ଭୁତ ସେକ୍ଟର ପିଲା ପ୍ରଚାରକ କିଏ ଥିଲେ ରାମାନୁଜ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ହୁ ୱାଜ୍ ଗୁରୁ ଅଫ୍ କବିର ପିଲାମାନେ ଗୁରୁ କବିର ଯିଏ ଥିଲେ କବିରଙ୍କର ଗୁରୁ ପିଲାମାନେ କିଏ ନା ରାମାନନ୍ଦ ହେଉଛନ୍ତି ପିଲାମାନେ କବିରଙ୍କର ଗୁରୁ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ହୁ ଷ୍ଟ୍ରଙ୍ଗଲି ଅପୋଜ୍ ଓକେ ସେକ୍ଟାରିଆନିଜିମ୍ ଆଣ୍ଡ ରାଇଟ୍ସ ଆଣ୍ଡ ଇନ୍ସିଷ୍ଟେଡ୍ ଅନ୍ ଆଡ଼ପ୍ସନ୍ ଅଫ୍ ହିନ୍ଦୀ ଇନ୍ ପ୍ଲେସ୍ ଅଫ୍ ସାଂସ୍କ୍ରିଟ୍ ପିଲାମାନେ କିଏ ସେକ୍ଟାରିଆନିଜିମ୍ କନସେପ୍ଟ ମାନେ ଇଏ କାଷ୍ଟ ତଳ କାଷ୍ଟ ଉପର କାଷ୍ଟ ସମାଜର ଯେଉଁ ଚାଲୁଥିଲା ପିଲାମାନେ ତାକୁ ବିରୋଧ କରୁଥିଲେ ଏବଂ ପିଲାମାନେ କ'ଣ କରିଥିଲେ ନା ସାଂସ୍କ୍ରିଟ୍ ଜାଗାରେ ହିନ୍ଦୀ ୟୁଜ୍ କରିଥିଲେ ପିଲାମାନେ କ'ଣ ପାଇଁ ଲୋକମାନଙ୍କୁ ଧର୍ମ ସମ୍ବନ୍ଧରେ ଜ୍ଞାନ ଦେବା ପାଇଁ ପିଲାମାନେ ସେ ପ୍ରଥମେ କିଏ ଥିଲେ ନା ରାମାନନ୍ଦ ପିଲାମାନେ ମନେ ରଖିଥିବ ରାମାନନ୍ଦ ହିଁ ଥିଲା ପ୍ରଥମ ବ୍ୟକ୍ତି ଯେ ସାଂସ୍କ୍ରିଟ୍ ବଦଳରେ ହିନ୍ଦୀର ବ୍ୟବହାର କରିଥିଲେ ଓକେ ଓକେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ହ୍ୱିଚ୍ ଆସେଟିକ୍ସ ଅଫ୍ ଦ ୟୋଗ ସ୍କୁଲ୍ ଅଫ୍ ହିନ୍ଦୁ ଫିଲୋସଫି ଇନ୍ଫ୍ଲୁଏନ୍ସଡ୍ ଦ ରାମାନନ୍ଦ ପିଲାମାନେ ମନେ ରଖିଥାଉ ରାମାନନ୍ଦ ପିଲାମାନେ ଏ ଯେଉଁ ସେକ୍ଟ ପିଲାମାନେ ଥିଲା କେଉଁ ହିନ୍ଦୁ ସ୍କୁଲ୍ ଦ୍ୱାରା ସିଏ ପ୍ରଭାବିତ ହୋଇଥିଲା ପିଲା ମନେ ରଖିଥାଉ ନାଥପନ୍ଥୀ ପିଲା ମନେ ରଖିଥାଉ ରାମାନନ୍ଦ ନାଥପନ୍ଥୀଙ୍କ ଦ୍ୱାରା କ'ଣ ହେଇଥିଲେ ପିଲାମାନେ ନା ପ୍ରଭାବିତ ହୋଇଥିଲେ ପିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ନାଥପନ୍ଥୀ ପିଲାମାନେ କେବେଠୁ ଷ୍ଟାର୍ଟ ହୋଇଛନ୍ତି ନାଥପନ୍ଥୀ ଏବଂ ନାଥପନ୍ଥୀର ଦୁଇ ଜଣ ଫେମସ୍ ସେଣ୍ଟଙ୍କର ନାମ ଲେଖ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚୈତନ୍ୟ ମହାପ୍ରଭୁ ୱାଜ୍ ଆନ୍ ଆସେଟିକ୍ ଅଫ୍ ହିନ୍ଦୁ ମଙ୍କ୍ ଆଣ୍ଡ ସୋସିଆଲ୍ ରିଫର୍ମର୍ ଇନ୍ 16th ସେଞ୍ଚୁରୀ ୱାଜ୍ ଫର୍ମ ପିଲାମାନେ ମନେ ରଖିଥାଉ ଚୈତନ୍ୟ କେଉଁ ସେଞ୍ଚୁରୀର 16th ସେଞ୍ଚୁରୀର ଭକ୍ତି ମୁଭମେଣ୍ଟ କେବେ ଷ୍ଟାର୍ଟ ହେଲା 7th ସେଞ୍ଚୁରୀରୁ ପିଲାମାନେ ଚୈତନ୍ୟ ମହାପ୍ରଭୁ କେଉଁଠୁ ବିଲଙ୍ଗସ୍ କରନ୍ତି ବେଙ୍ଗଲରୁ ପିଲାମାନେ ମନେ ରଖିଥାଉ ସେ ବେଙ୍ଗଲରେ ଜନ୍ମ ହୋଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ପାଖାପାଖି ବହୁତ ଦିନ ସେ ଓଡ଼ିଶାରେ ରହିଛନ୍ତି ପର୍ଟିକୁଲାର୍ଲି ପୁରୀ ଜଗନ୍ନାଥ ମନ୍ଦିର ଓକେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ହୁ ୱାଜ୍ ଏମଙ୍ଗ ଦ ଫଲୋଇଂ ଭକ୍ତି ସେଣ୍ଟ ଗେଭ୍ ଏ ନ୍ୟୁ ଓରିଏଣ୍ଟେସନ୍ ଅଫ୍ ହିନ୍ଦୁଜିମ୍ ଥ୍ରୁ ହିଜ୍ ଡକ୍ଟ୍ରିନ୍ ଅଫ୍ ଅଦ୍ଭୁତ ଅଫ୍ ମନୋଜିମ୍ ପିଲାମାନେ ଏଠି କ'ଣ ଦେଇଛି ଯେ କେଉଁ ଭକ୍ତି ସେଣ୍ଟ ପିଲାମାନେ କ'ଣ ହେଇଥିଲେ ନା ହିନ୍ଦୁଜିମ୍ ପିଲାମାନେ ଅଦ୍ଭୁତ ଏବଂ ଓର ମନୋଜିମ୍ ଥିଓରି ପିଲାମାନେ ଦେଇଥିଲେ ଶଙ୍କର ପିଲାମାନେ ଦେଖ ଆକୁ ବାରମ୍ବାର ବାରମ୍ବାର ପଢ଼ିଦେବେ କିଛି ଭକ୍ତି ମୁଭମେଣ୍ଟ ସୁଫି ମୁଭମେଣ୍ଟରୁ ପିଲାମାନେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ହ୍ୱିଚ୍ ଭକ୍ତି ସେଣ୍ଟ ପ୍ରେଜ୍ ଦ କନସେପ୍ଟ ଅଫ୍ ବିଶିଷ୍ଟ ଅଦ୍ଭୁତ ପିଲାମାନେ ବିଶିଷ୍ଟ ଅଦ୍ଭୁତ କନସେପ୍ଟର ପିଲାମାନେ କିଏ ଦେଇଥିଲେ ଆଇଡ଼ିଆ ପିଲାମାନେ ହଁ ପିଲାମାନେ ମନେ ତମ ଅଲରେଡ଼ି ମୁଁ କହିଥିଲି ରାମାନୁଜ ଏବଂ ଏଠି ତମ କିଏ ଆସିବେ ପିଲାମାନେ ରାମାନୁଜ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟ ଅଫ୍ ଦ ଭକ୍ତି ମୋମେଣ୍ଟ ଇନ୍ ମହାରାଷ୍ଟ୍ର ହୁ ୱାଜ୍ ବର୍ନ ଆଟ୍ ସାତାରା ଆଣ୍ଡ ଇ ସେଡ୍ ଟୁ ହାଭ୍ ଡାଏଡ୍ ଇନ୍ ପଞ୍ଜାବ ୱାଜ୍ ପିଲାମାନେ ଦେଖ କିଏ ଥିଲେ ଭକ୍ତି ମୋମେଣ୍ଟର ମହାରାଷ୍ଟ୍ରର ଜଣେ ବଡ଼ ସେଣ୍ଟ ଯିଏ ପିଲାମାନେ କେଉଁଠି ଜନ୍ମ ହୋଇଥିଲେ ସାତାରାରେ ଜନ୍ମ ହୋଇଥିଲେ ଏବଂ ପିଲାମାନେ ଆଉ କେଉଁଠି ମରେ ମାନେ ଆଣ୍ଡ ଇ ସେଡ୍ ଟୁ ହାଭ୍ ଡାଏଡ୍ ଇନ୍ ପଞ୍ଜାବ ସାତାରାରେ ଜନ୍ମ ହୋଇଥିଲେ ପଞ୍ଜାବରେ ମରିଲେ ପିଲାମାନେ ସେହିଭଳି ଜଣେ ମହାରାଷ୍ଟ୍ରର ବଡ଼ ସେଣ୍ଟଙ୍କ ନାଁ କ'ଣ ପିଲାମାନେ ନାମ ଦେବ ଓକେ ପିଲାମାନେ ପଚାରିଦେବ ଇଏ କନସେପ୍ଟ କିଏ କ'ଣ କହିଥିଲେ ସିଏ କ'ଣ କହିଥିଲେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଥିଲା ଆଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଥିଲା ତାକୁ ଭଲ ଭାବେ ପଢ଼ିବ ଏ କବିରଙ୍କ ପଏଣ୍ଟ ଅଫ୍ ଭ୍ୟୁ ପଚାରି ଦେଇପାରିବ କବିରଙ୍କ ବୁକ୍ ପଚାରି ଦେଇପାରିବ ତୁମେ ତାକୁ ଦେଖିବ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦ ପନ୍ଧରପୁର ମୁମେଣ୍ଟ ଇଜ୍ ଆସୋସିଏଟେଡ୍ ୱିଥ୍ ଦ ଭକ୍ତି ମୁଭମେଣ୍ଟ ଅଫ୍ ପିଲାମାନେ ଏଇ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ରେ ପଚାରେ ଯେ ପନ୍ଧରପୁର ମୁଭମେଣ୍ଟ ପିଲାମାନେ କେଉଁ ଭକ୍ତି ମୁଭମେଣ୍ଟ ବା କେଉଁଠୁ ପିଲାମାନେ ପନ୍ଧରପୁର ମୁଭମେଣ୍ଟ ଯେଉଁ ପିଲାମାନେ ଅଛି ଉଇଥ୍ ହ୍ୱିଚ୍ ଭକ୍ତି ମୁଭମେଣ୍ଟ ପିଲାମାନେ ନା ମହାରାଷ୍ଟ୍ର ମହାରାଷ୍ଟ୍ର ପିଲାମାନେ ମନେ ରଖିଥାଉ ପନ୍ଧରପୁର ମୁଭମେଣ୍ଟ ପିଲାମାନେ କେଉଁଠୁ ଆସିବେ ତୁମର ନା ମହାରାଷ୍ଟ୍ର ଧର୍ମ ପିଲାମାନେ ହେଉଛି ତୁମର କ'ଣ ପନ୍ଧରପୁର ମୁଭମେଣ୍ଟ ଓକେ ମହାରାଷ୍ଟ୍ର ପନ୍ଧରପୁର ମୁଭମେଣ୍ଟ କାହା ସହିତ ଆସୋସିଏଟ୍ ହେଉଛି କେଉଁ ଷ୍ଟେଟ୍ ସହିତ ମହାରାଷ୍ଟ୍ର ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ହୁ ୱାଜ୍ ଦ ରାଇଟର୍ ଅଫ୍ ରୁକ୍ମଣୀ ସ୍ୱୟମ୍ବର ପିଲା ଭଲସେ ଦେଖିଥାଉ ବେଳେବେଳେ କ୍ୱେଶ୍ଚିନ୍ ପଚାରେ କେଉଁ ବୁକ୍ କେଉଁ ଷ୍ଟେଣ୍ଟ ଲେଖିଥିଲେ କିଏ ଲେଖିଥିଲେ ରୁକ୍ମଣୀ ସ୍ୱୟମ୍ବର ହସ୍ତମଳକ ଓକେ ଦୁଇଟା ବହି ପିଲା କ'ଣ ରୁକ୍ମଣୀ ସ୍ୱୟମ୍ବର ଆଉ ହସ୍ତମଳକ ହ୍ୱିଚ୍ ୱାଜ୍ କମ୍ପ୍ରାଇଜ୍ଡ ଇନ୍ 760 ୱେସ୍ ଆଣ୍ଡ ବେଷ୍ଟ ଅନ୍ 14 ଶ୍ଳୋକ ସାଂସ୍କ୍ରିଟ୍ ହାଇମନ୍ ୱିଥ୍ ଦ ସେମ୍ ନେମ୍ ବାଇ ଶଙ୍କରାଚାର୍ଯ୍ୟ ଓକେ ତ ପିଲାମାନେ ଶଙ୍କରାଚାର୍ଯ୍ୟ ଯେଉଁ ବୁକ୍ ପବ୍ଲିଶ୍ କରିଥିଲେ ପିଲାମାନେ ତ ସେମ୍ ନେମ୍ରେ ପିଲା କିଏ ଥିଲେ ସେଇ ମାନେ ରାଇଟର୍ ଯିଏକି ରୁକ୍ମଣୀ ସ୍ୱୟମ୍ବର ଏବଂ ହସ୍ତମଳକ ପିଲାମାନେ କ'ଣ କରିଥିଲେ ଲେଖିଥିଲେ ଯେଉଁଟାକି ଶଙ୍କରାଚାର୍ଯ୍ୟଙ୍କ 14 ଶ୍ଳୋକ ଉପରେ ବେଷ୍ଟ ମାନେ ମୁଖ୍ୟତଃ ବେଷ୍ଟ ଥିଲା ବୋଲି ଆମେ କହିପାରିବା ପିଲାମାନେ କିଏ ଥିଲେ ଏକାନାଥ ଓକେ ହସ୍ତମଳକ ଏବଂ ରୁକ୍ମଣୀ ସ୍ୱୟମ୍ବର କିଏ ଲେଖିଥିଲେ ତୁମର କିଏ ପିଲାମାନେ ନା ଏକାନାଥ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ହୁ ଏମଙ୍ଗ ଦ ଫଲୋଇଂ ୱାଜ୍ ଦ ରିଫର୍ମର୍
ଆଣ୍ଡ ଫିଲୋସଫର ଫ୍ରମ ରାମାନନ୍ଦୀ ସମ୍ପ୍ରଦାୟ ବୋଲେ ମାନେ ଦେଖ ମୁଁ କଲେଟି କହିଛି ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଥିଲା ବିଶିଷ୍ଟ ଅଦ୍ଭୁତ ରାମାନନ୍ଦ ତୁମର କବିରପନ୍ଥୀ ଦାଦୁପନ୍ଥୀ।